ଆଉ କନ୍ୟାଶ୍ରୀ କେମିତି ଅଛ? ଆଜ୍ଞା ସାର୍ ମୁଁ ବହୁତ ଭଲ ଅଛି। ଆଉ ପଢାପଢି କେମିତି ଚାଲିଛି? ଭଲ ଚାଲିଛି। ଆଉ ବାପା କହୁଥିଲେ କଣ ପଢାରେ ପ୍ରୋବ୍ଲେମ ହଉଛି କିଛି? ହଉ ସାର୍ ଟିକେ ପ୍ରୋବ୍ଲେମ ହଉଛି ଯେହେତୁ ମୁଁ ଓଡିଆ ମିଡିୟମରୁ ଆସିଛି ମତେ ଇଂଲିଶ ବୁଝିବା ପାଇଁ ଟିକେ ପ୍ରୋବ୍ଲେମ ହଉଛି। ହଉ ହଉ ତୁମେ ଟେନସନ ନିଅ, ସବୁ କିଛି ଠିକ ହେଇଯିବ। କିନ୍ତୁ ତମକୁ ଗୋଟେ ବୁଝେଇବ ମାନେ ବୁଝିପାରୁନ। ବୋଉ ବୋଉ ସାର୍ କି ସେ ବାପାଙ୍କୁ ଫୋନ କରି କହୁଥିଲେ ତୁ ପାଠର ମନ ନ ଦେଇକି ସେଠି ଭିଡିଓ କରୁଛୁ, ସବୁ ଟୋକା ମାନଙ୍କ ସାଥିରେ ମାର୍କେଟ ବୁଲୁଛୁ, ଆଉ ତୁ କିଛି ସାର୍ ମାନଙ୍କ ସାଥିରେ ଝଗଡା କରୁଛୁ କହିଲା ବେଳକୁ ତୁ ବୋଉ କିଛି ଜାଣିନୁ। ତୁ ତୁ ବହୁତ ଛୁଆ ତୁ ଯିବୁନି କି ଆଜି କଲେଜ? ତୁ ଏତେ ପର୍ଯ୍ୟନ୍ତ ବାହାରିବୁ, ତୁ ଯିବିନି କି ଆଜି କଲେଜ? ତୁ ଭଲ ଲାଗୁନି କିସ ତୋର? ତୋର କଥା କିନ୍ତୁ ତୁ ଯିବୁନି କି କଲେଜ? ମୁଁ ତ ଜାଣିନି ସେମାନେ ଭଲ ଲୋକ ନୁହନ୍ତି। ଆମେ ତାଙ୍କୁ ତୁ ପାଠ ପଢିତେ ଯାଇଛୁ ଛୁଆ, ପାଠ ପଢିକି ଆସ। ଆମେ ଗରିବ ଲୋକ, ଆମେ ବଡ ଲୋକ ସାଥିରେ ଲାଗିବା କିଛି ଦରକାର ନାହିଁ। ଆଉ ସିଧା ସିଧା କଣ ତୋର ଏବେ ପାଠ ପଢିତେ ଇଚ୍ଛା ନାହିଁ? ଆଉ ବାପାଙ୍କୁ କହିଥିଲି ଗୋଟେ ଚେନାଚୁର ଆଣିତେ, ବାପା ଚେନାଚୁର ନେଇ ଆସୁଛନ୍ତି। ପାଣି ବୋତଲ ହେଇନେ କଲେଜରେ ପହଞ୍ଚିକି ମତେ ଫୋନ କରିକି କହିବୁ ପହଞ୍ଚିଲୁ କେତେବେଳେ, ଆଉ ଖାଇକି ପିଇକି ମତେ ଫୋନ କରିବୁ। ଦେଖେ ମା, ରାଜନୀତି କରିବା ଆମର ଦରକାର ନାହିଁ, ଆମେ ଗରିବ ଲୋକ। ତୁ ଏତେ କିଛି କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ପାଠ ପଢିକି ସିଧା ସିଧା ପାଠ ପଢିକି ଆମର ତ ସ୍ୱପ୍ନ ଯାହା ପୂରଣ କରିବାର ଅଛି। ତୁ ଜାଣିନୁ ଆଜିକାଲି ମୁଁ କିଛି ଜାଣିନି। ତତେ କହିନି ତୁ ବେଶୀ ଏତେ ମୁହଁରେ ଜବାବ ଦେବା ଦରକାର ନାହିଁ। ଏଇଟା ଗାଁ ନୁହେଁ ମା, ଏଇଟା ସହର ତୁ ଯାଉଛୁ, ତୁ ଦେଖି ଚାହିଁକି ସେଠି ଚଳିବା ପାଇଁ ପଡିବ। ହଉ ତୁ ଯା, ଲେଟ୍ ହେଲାଣି, ବାପାଙ୍କୁ କହିବି ତତେ ଫୋନ କରିବି। ତୁ ଘରୁ ଆସିବୁ? ହଁ ରେ, କଣ ହେଇଛି? ଜାଣିନି ମୁଁ ବି ମୋ କଥା ଶୁଣୁନାହାନ୍ତି। ସମସ୍ତେ ମତେ ଦୋଷ ବୋଲି ମୋ କ୍ୟାରେକ୍ଟର ଉପରେ କଥା ଆସିବ। ଟେନସନ ନେନି, ଆମେ ପ୍ରିନ୍ସିପାଲ ସାରଙ୍କୁ ଜଣେଇଛୁ। ସାର୍ ତ ଆଜି ନିଷ୍ପତ୍ତି ଯାହାହେଲେ କିଛି କହିବେ ନା। ଆଜି ସାର୍ ମିଟିଂ କରିଛନ୍ତି କଲେଜରେ। ଦେଖ କଣ ହଉଛି, ଆମେମାନେ ତୋ ସହିତ ଅଛୁ, କାହିଁକି ଏତେ ଟେନସନ ଅଛୁ? ମୁଁ ଆଜି ଯିବା ଦେଖିବି। ଆଜି ଚାଲ ଆମେ କଲେଜରେ ଯାଇକି ଏ ଶୁଣୁଛ ନା, ଛୁଆଟା ମନ ଦୁଃଖ କରିଥିଲା, ଯିବନି ବୋଲି ବାହାରୁ ନଥିଲା, ଟିକେ ଯାଇକି ତମେ କଲେଜ ଆଡେ ଦେଖିବ। କାଇଁ ଫୋନ ଫାନ ବି କଲାନି, ପହଞ୍ଚିଲା କି ପହଞ୍ଚିଲାନି। ମୋ ମନକୁ ପାପ କାହିଁ ଛୁଁଛୁ, ଟିକେ ଯାଇକି ଦେଖ। ହ୍ୟାଲୋ, ହଁ ହଁ, ମୁଁ ସମୟର ମା କହୁଛି, କୁହନ୍ତୁ। କଣ ହେଲା? ମୋ ଝିଅକୁ ସମସ୍ତେ ମିଶି ମାରିଦେଲେ, ମୁଁ ବି ତା କଥା ବିଶ୍ୱାସ କରିଥିଲି। ଆଜି କୋଉ ଜାଗାରେ ତାର ପାଲିକି ଉଠିଥାନ୍ତା, ଆଜି ତାର ସବୁ ମାରିଦେଲେ ସମସ୍ତେ ମିଶି। ମୋର ସହରକୁ ପାଠ ପଢେଇବାଟା ଭୁଲ ଥିଲା, ଭୁଲ ଥିଲା। ମୁଁ ସହରକୁ ପାଠ ପଢେଇବା ନଥିଲା ମତେ।